ଗୀତଟିର ନାଁ ହେଲା ବଣ ଓ ବଣି। ବୁଝିଲ ପିଲାଏ? ତୁମେମାନେ ବଣି, ବଣି ହେଉଛି ଗୋଟିଏ ପକ୍ଷୀ ଚଢ଼େଇ। ସେଇ ପକ୍ଷୀଟି ଗଛ ଡାଳରେ ବସି ତୁମ ପରି ଏକ ଗୋଟେ ପିଲା ସହିତ କଥାବାର୍ତ୍ତା ହେଉଛି। କ'ଣ କଥା ହେଉଛନ୍ତି, ଆମେ ଆଜି ଏଇ ଗୀତଟିରେ ଜାଣିବା। ବଣ ଓ ବଣି। ଦେଖିଲାକୁ ନା ମହୁଲ ଡାଳେ ବସିଛି ଏକ ବଣି, ଝଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଦେଖିଲାକୁ ନା ମହୁଲ ଡାଳେ ବସିଛି ଏକ ବଣି, ଝଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ବୁଝିଲ ପିଲାଏ? କୁନା ପିଲାଟିଏ ଥିଲା, ସେ ଦେଖିଲା ମହୁଲ ଗଛ ଡାଳରେ ଏକ ବଣି ବଇଛି, ଆଉ ମହୁଲ ଫୁଲ ଯେତେବେଳେ ତଳକୁ ପଡୁଛି ସେ ଗଣୁଛି। ବୁଝିଗଲା ପିଲାଏ? ଦେଖିଲାକୁ ନା ମହୁଲ ଡାଳେ ବସିଛି ଏକ ବଣି, ଝଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଦେଖୁଛ ପିଲାଏ, ବଣି ବସିଛି, ମହୁଲ ଫୁଲ ହିସାବ କରି ଗଣୁଛି, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି କେମିତି ପଡୁଛି। ତାପରେ କ'ଣ ହେଲା ଆମେ ଦେଖିବା ପିଲାଏ। ପିଲାମାନେ, ତୁମେ ତୁମ ପାଠ ବହିରେ ବଣ ଓ ବଣି ପାଠଟିକୁ ବାହାର କରି ପଢ଼ିବ। ତାପରେ କ'ଣ ହେଲା ଆମେ ଦେଖିବା। ଡାକିଲା କୁନା, କିଆଲୋ ବଣି ଘଷୁଛୁ ଥଣ୍ଟ ଡାଳେ? ଡାକିଲା କୁନା, କିଆଲୋ ବଣି ଘଷୁଛୁ ଥଣ୍ଟ ଡାଳେ? ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଲେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ପିଲାମାନେ, କୁନା ବଣି ଚଢ଼େଇକୁ ଦେଖି କହିଲା, ତୁ କ'ଣ ପାଇଁ ଥଣ୍ଟ ଡାଳରେ ଘଷୁଛୁ? ତୁ ମୋ ପାଖକୁ ଆ, ତୋତେ ମୁଁ ମିଠା ପିଜୁଳି ଖାଇବାକୁ ଦେବି। ବୁଝିହେଲା ପିଲାଏ? କୁନା ବଣି ଚଢ଼େଇକୁ ଡାକୁଛି, ତୁ ଗଛ ଡାଳରୁ ମୋ ପାଖକୁ ଚାଲିଆ, ତୋତେ ମୁଁ ଘରେ ରଖିବି। କ'ଣ କହୁଛି ଦେଖ। କୁନା କହୁଛି, ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତତେ କଦଳୀ ଛେନା ସର, ମାଠୁ ମାଗି ଦେବି ଲୋ ତୋତେ କଦଳୀ ଛେନା ସର। ପିଲାମାନେ, କୁନା ବଣି ଚଢ଼େଇକୁ କହିଲା ଯେ ତୋତେ ମୁଁ ସୁନାର ପଞ୍ଜୁରୀରେ ରଖିବି, ମୋ ବାପାକୁ କହିବି ସେ ତୋ ପାଇଁ ଏକ ସୁନାର ପଞ୍ଜୁରୀ ଆଣିଦେବେ, ଆଉ ମାଆକୁ କହିବି ତୋ ପାଇଁ କଦଳୀ ଛେନା ସର କେତେ ମିଠା ମିଠା ଖାଦ୍ୟ ତୋତେ ଦେବି। ବୁଝିହେଲା ପିଲାଏ? ପିଲାମାନେ, ତୁମେ ତୁମ ପାଠ ବହିରେ ବଣ ବଣି ପାଠଟିକୁ ଦେଖିବ, ପଢ଼ିବ। ତାପରେ କ'ଣ ହେଲା ଆମେ ଦେଖିବା। କୁଣା ପୁଣି କହୁଛି, ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତୋତେ ଦେଖିବୁ କେତେ ଜାତ, ବୁଲାଇ ନେବି ମେଳାକୁ ତୋତେ ଦେଖିବୁ କେତେ ଜାତ। ପିଲାମାନେ, କୁନା ପୁଣି କହୁଛି, ତୋତେ ମୁଁ ରୂପା ଥାଳିରେ ଭାତ ଖାଇବାକୁ ଦେବି ଆଉ ଜାତ ଦେଖାଇବାକୁ ନେବି। ଜାତ କହିଲେ ଯାତ୍ରା। ଯାତ୍ରା ଦେଖାଇବାକୁ ନେବି, ସେଠି କେତେ ସୁନ୍ଦର ସୁନ୍ଦର ଜିନିଷ ତୋତେ କିଣିଦେବି। ବୁଝିହେଲା ପିଲାଏ? ତୁମେମାନେ ତୁମ ପାଠ ବହିରେ ବଣ ବଣି ପାଠଟିକୁ ଦେଖିବ, ଗୀତଟିକୁ ଗାଇବ। ତାପରେ ବଣି କ'ଣ କହୁଛି ଆମେ ଦେଖିବା। କହିଲା ବଣି କୁନା ଭାଇନା କହିଲ ସତ ଏକା, କହିଲା ବଣି କୁନା ଭାଇନା କହିଲ ସତ ଏକା, ମନରେ ତୁମ ଶରଧା ଥାଉ ନୀତି ହେବ ଦେଖା, ମନରେ ତୁମ ଶରଧା ଥାଉ ନୀତି ହେବ ଦେଖା। ବଣି ଚଢ଼େଇଟି କହିଲା, କୁନା ଭାଇନା ତୁମେ ସତ କହୁଛ, କିନ୍ତୁ ତୁମ ଆମର ସ୍ନେହ ଥାଉ, ଏମିତି ଆମେ ନୀତି ଦେଖା ହେବା। ମୁଁ ଆସିବି, ଗଛ ଡାଳିରେ ବସିବି, ତୁ ଆସିବୁ, ଆମେ ଦୁହେଁ ଭେଟ ହେବା, କଥାବାର୍ତ୍ତା ହେବା ବୋଲି କହୁଛି। ତାପରେ କ'ଣ ହେଲା ଆମେ ଦେଖିବା ପିଲାଏ। ବଣି ଚଢ଼େଇଟି ଆଉ କ'ଣ କହିବ କି ନାହିଁ ଆମେ ଦେଖିବା। ଦେଖ ପିଲାଏ, ବଣି ଚଢ଼େଇ ପୁଣି କହୁଛି, ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୋହି ଜହ୍ନ ମାମୁର ମୁଖ, ଆକାଶେ ଥାଇ ଦେଖଇ ମୋହି ଜହ୍ନ ମାମୁର ମୁଖ। ବୁଝିହେଲା ପିଲାଏ? ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୋହି ଜହ୍ନ ମାମୁର ମୁଖ। ପିଲାମାନେ, ବଣି ଚଢ଼େଇଟି କହିଲା, ଏଠି ମୁଁ କେମିତି ଗଛରୁ ଗଛ ଉଡ଼ି ବୁଲି କେତେ ସୁଖ ପାଉଛି, ଆନନ୍ଦରେ ଅଛି, ଆକାଶରେ ଜହ୍ନକୁ ମଧ୍ୟ ଦେଖିପାରୁଛି। ମୁଁ ସୁନା ପିଞ୍ଜରରେ ରହିଲେ ଆଉ ଉଡ଼ି ପାରିବି ନାହିଁ, ଜହ୍ନ ମାମୁକୁ ଦେଖିପାରିବି ନାହିଁ, ଏଠି ମୋତେ ଭଲ ଲାଗୁଛି ବୋଲି କହିଲା। ତାପରେ କ'ଣ ହେଲା ପିଲାଏ ଦେଖିବା। ପିଲାମାନେ, ତୁମେ ତୁମ ପାଠ ବହିଟି ବାହାର କରି ଏଇ ପାଠଟିକୁ ଆବୃତ୍ତି କରିବ। ତାପରେ କହୁଛି, ବଣି କହୁଛି, ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି, ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ବୁଝିହେଲା ପିଲାଏ? ପିଲାଟି ବଣି ଚଢ଼େଇଟି କହୁଛି, ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ସେ କହୁଛି, ମୁଁ ମନ ଆନନ୍ଦରେ ବଣରେ ବୁଲୁଛି, ମିଠା ମିଠା ଫଳ ଖାଉଛି ଆଉ ଆନନ୍ଦରେ ମୁଁ ରହୁଛି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା ନ ମାନେ ପୁଣି ଶୀତ। ବଣି ଚଢ଼େଇଟି କହୁଛି, ମୁଁ ମନ ଆନନ୍ଦରେ ଖରା ବର୍ଷା ଝଡ଼ି ସବୁ ସମୟରେ ମୁଁ ବଣରେ ରହୁଛି, ଉଡ଼ି ବୁଲୁଛି, ଖରା ବର୍ଷା ସବୁ ସହି ମୁଁ ଆନନ୍ଦରେ ରହୁଛି, ଖୁସିରେ ଗୀତ ଗାଉଛି। ବୁଝିହେଲା ପିଲାଏ? ତାପରେ କ'ଣ ହେଲା ଆମେ ଦେଖିବା। ବଣି ଆଉ କ'ଣ କହୁଛି ଆମେ ଜାଣିବା, ଦେଖିବା। ପିଲାମାନେ, ତୁମେ ତୁମ ହସ ଖୁସି ବହିରେ ଏଇ ଗୀତଟିକୁ ପଢ଼ିବ। ତାପରେ କହିଲା, ଦେଖ ବଣି ପୁଣି କହୁଛି, କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ପରଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ, ପରଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ସେ ପୁଣି କହିଲା ଯେ କୁନା ଭାଇନା, ମୁଁ ବଣରେ ଯେପରି ଆନନ୍ଦରେ ଉଡ଼ୁଛି ବୁଲୁଛି, କ'ଣ ଏଇ ସୁନା ପଞ୍ଜୁରୀ ସେହି ସୁଖ ମୋତେ ଦେଇପାରିବ? ପର ଅଧୀନରେ ରହିବା ଠାରୁ ଆଉ ଦୁଃଖ ନାହିଁ। ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ବୁଝିଲ ପିଲାଏ? ବଣି ଚଢ଼େଇଟି କୁନାକୁ ଏହିପରି ଭାବରେ ବୁଝାଇ କହିଲା। ତାପରେ ପୁଣି ଶେଷରେ କହୁଛି, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର ବଣ ପରା ମୋ ମିତ, ଗଛର ଡାଳ ସରଗ ମୋର ବଣ ପରା ମୋ ମିତ। ଶେଷରେ କହିଲା, ମୋର ସୁନା ପଞ୍ଜୁରୀ ଦରକାର ନାହିଁ ରେ କୁନା, ରୂପା ଥାଳିରେ ମୋର ଭାତ ଖାଇବାର ଦରକାର ନାହିଁ। ଏଇ ଗଛର ଡାଳ ହେଉଛି ମୋର ସରଗ, ଆଉ ଏଇ ବଣ ଜଙ୍ଗଲ ଏଇଟା ମୋର ମିତ। ତେଣୁ ମୁଁ ତୋ ସାଙ୍ଗେ ଯିବି ନାହିଁ। ସବୁଦିନ ତୁ ଆସିବୁ, ମୁଁ ଆସିବି, ଆମେ ଭେଟ ହେବା, କଥାବାର୍ତ୍ତା ହେବା, ଏଇଟା ଠିକ୍ ହେବ। ଆଉ ବନ୍ଦୀ ଜୀବନ ମୁଁ ଜିଇଁ ପାରିବି ନାହିଁ। ବନ୍ଦୀ ଠାରୁ ବୋଲି ଆଉ ଦୁଃଖ ନାହିଁ, ପରାଧୀନତାର ଠାରୁ ବୋଲି ଆଉ ଦୁଃଖ ନାହିଁ। ବୁଝିହେଲା ପିଲାଏ? ତୁମେମାନେ ଏଇ ଗୀତଟିକୁ ତୁମ ପାଠ ବହିରେ ଅଭ୍ୟାସ କରିବ। ଧନ୍ୟବାଦ ପିଲାଏ। ଦେଖିଲ, ବଣି ଚଢ଼େଇମାନେ କିପରି କୁନା ସହିତ କଥାବାର୍ତ୍ତା ହେଲେ। ତାହେଲେ ପିଲାମାନେ, ଆମେ ଜାଣିଲେ ଯେ ସ୍ୱାଧୀନତାରୁ ବଳି ଆଉ ଆନନ୍ଦ ନାହିଁ। ତେଣୁକରି ଶେଷରେ ବଣି ଚଢ଼େଇ କହିଲା, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର ବଣ ପରା ମୋ ମିତ। ଧନ୍ୟବାଦ ପିଲାଏ।